ପ୍ରାକ୍ଟି ରେ ଆମେ ସେଇ ଲୋକମାନଙ୍କୁ ସାହାଯ୍ୟ କରିଥାଉ ଯେଉଁମାନେ ଭିଡରୁ ଆଗକୁ ଯିବାର ଇଚ୍ଛା ରଖନ୍ତି। ଅଧିକ ଜାଣିବାର ଇଚ୍ଛା ଆପଣଙ୍କ ମନରେ ଉଙ୍କି ମାରିଲେ ଆମର ଜଣେ ପରାମର୍ଶଦାତା ଆପଣଙ୍କୁ କଲ୍ କରନ୍ତି, ଆପଣଙ୍କର ଇଂଲିଶ କହିବାର କୌଶଳତାକୁ ମୂଲ୍ୟାଙ୍କନ କରନ୍ତି ଓ ଆପଣଙ୍କ ଆଶା ବୁଝିବା ପାଇଁ ଚେଷ୍ଟା କରିଥାନ୍ତି। ଆମର ଅନୁଭବ ପ୍ରଶିକ୍ଷକଙ୍କ ସହିତ ବିସ୍ତାର ରୂପେ ଆଲୋଚନା ପରେ ଆମେ ବିଶେଷ ଭାବରେ ଖାସ୍ ଆପଣଙ୍କ ପାଇଁ ଏକ ବ୍ୟକ୍ତିଗତ ତାଲିମ ପାଠ୍ୟକ୍ରମ ଡିଜାଇନ କରିଥାଉ। ଆମର ଷ୍ଟୁଡେଣ୍ଟ ଫ୍ରେଣ୍ଡଲି ପ୍ରଶିକ୍ଷକ ଆପଣଙ୍କୁ ସବୁଠୁ ସୁବିଧା ଉପାୟରେ ଇଂଲିଶ ଶିଖାନ୍ତି। ସେମାନେ ତୁମକୁ ନିଜର ଭାବନା ବ୍ୟକ୍ତ କରିବା ପାଇଁ ଉତ୍ସାହିତ କରନ୍ତି ଆଉ 1-to-1 କଲ୍ ଦ୍ୱାରା ଆପଣଙ୍କ ସମସ୍ତ ପ୍ରଶ୍ନର ଉତ୍ତର ଦେଇ ସେସନରେ କରିଥିବା ତ୍ରୁଟିକୁ ସୁଧାରିବା ପାଇଁ ପ୍ରୟାସ କରନ୍ତି। ତୁମର ଅଗ୍ରଗତି ଆମର ଉନ୍ନତ AI ଟେକ୍ନୋଲୋଜି ଦ୍ୱାରା ଟ୍ରାକ୍ ହୋଇଥାଏ। ଆମର 5 ଦିନିଆ ମାଗଣା ଟ୍ରାଏଲ ସେସନ ଉପଲବ୍ଧ କରିବା ପାଇଁ ଆମକୁ ସମ୍ପର୍କ କରନ୍ତୁ। ଆମେ ଆଶ୍ୱସ୍ତ କରାଉଛୁ ଯେ ଆମ କୋର୍ସରେ କେବଳ 3 ମାସ ମଧ୍ୟରେ ହିଁ ଆପଣ ନିଜକୁ ଆଗଠୁ ଉନ୍ନତ ପାଇପାରିବେ। ତେବେ ଆଉ ଭାବୁଛନ୍ତି କ'ଣ? ଆଜି ହିଁ ଜଏନ୍ କରନ୍ତୁ ପ୍ରାକ୍ଟି।